ଆଜି ଯେଉଁ ସକାଳୁ ଉଠି ଦେଖେ ତ ବର୍ଷା ପାଗ ଆଉ ଏ ବର୍ଷା ପାଗକୁ ଦେଖି ମୋ ମନ ପୁରା କିଲକିଲ ହେଇଯାଉଥିଲା। ଏ ବର୍ଷା ପାଗରେ ସହଜ ଆଜି ରବିବାରକୁ ପାଟିରେ କିଛି ଗୋଟେ ଟେଷ୍ଟ ନ ବାଜିଲେ କ'ଣ ହବ। ए रहा ହେଲେ नहीं ମନ ହେଲା जाता ଟିକେ ଚିକେନ୍ तड़प ଖାଇବାକୁ। ही ऐसी ରବିବାର है ଯେ ना। ଆଉ ରବିବାର नहीं ବୋଲି नहीं ଚିକେନ୍ सुनो ହେବନି। सुनो ଚିକେନ୍ ଟିକେ ଖାଇବେ ବୋଲି ମନ କଲା ବେଳକୁ ଶୁଣିତେ ପଡ଼ିଲା ସିନା ଘରୁ ପଇସା ନାହିଁ। फिर ଆଉ से ତ आ गए रे ପଇସା बाबा, ଭାସିଗଲା इधर ପଇସା ନାହିଁ ତ जहर କ'ଣ खाने ହେଲା का କ'ଣ पैसा नहीं है ଭାସିଗଲା तो କି जा रे जा। କିଛି ହେଇନାହିଁ। ଆଣିକି ଚିକେନ୍ ଦୋକାନରୁ ଧୋଇ ଧୁଆକିନା ଚାଲିଲେ ଆମର ରାନ୍ଧିବାକୁ। तो ଏଠି चलिए ଆମେ शुरू ଆଳୁକୁ करते ଭାଜିକି हैं। ରଖିଦେଇଛେ ଆଉ ଏଠି ଆମର ମସଲା କଷା ଚାଲିଛି। ତ ଯେଉଁମାନେ ଜାଣିପାରୁନାହାନ୍ତି ମୁଁ ଏଇଟା ଜଣେଇ ଦେଉଛି ଏଇଟା ହେଉଛି ଆମର ଆଇଁଷ କରେଇ। ଆଉ ଆମର ଆଇଁଷ କରେଇଟା ଏଭଳି ଦେଖାଯାଏ। ଆପଣମାନେ ଟିକେ ଆମ କରେଇକୁ ଦେଖି କିଛି ମାଇଣ୍ଡ କରିବେନି। ଆରି ଭିତରେ ଆମର ଆସିଯାଇଥିଲା ଫ୍ଲିପକାର୍ଟରୁ ଗୋଟିଏ ପାର୍ସଲ୍। ତ ଏଇ ପାର୍ସଲ୍ଟାକୁ ମୁଁ ଆଣିବା ଗଲା ଭିତରେ ଚିକେନ୍ ରନ୍ଧାଟି ହ୍ୟାଣ୍ଡଓଭର୍ ହେଇଯାଇଥିଲା ମାତାଶ୍ରୀଙ୍କ ହାତକୁ। ଆମର ରନ୍ଧା ହେଉଥିଲା ଚିକେନ୍ ମସଲା କଷା ହେଲା ପରେ ଚିକେନ୍ଟା ନେଇଯାଇଥିଲେ ରାନ୍ଧିବା ପାଇଁ ଚୁଲିକୁ, କାହିଁକିନା ଆମର ଘରେ ଆଇଁଷ ହୁଏନି। ଆମର ଟିକେ ଧର୍ମପରାୟଣ ଲୋକ ତ ସେଥିପାଇଁ। ଏଠି ତାଙ୍କର ଚିକେନ୍ ରାନ୍ଧୁଛନ୍ତି, ମୋ ମାଆ ରାନ୍ଧୁଛନ୍ତି, ମାଆ ବସିକି କାଠ ଦେଉଛନ୍ତି। ତ ସେମାନେ ରାନ୍ଧିବା ଭିତରେ ମୋତେ କହିଲେ କଦଳୀ ଭାଜିବା ପାଇଁ, କାହିଁକିନା ମୋ ମାଆ ऐसे कैसे ଚିକେନ୍ लोग ଖାଇବେନି। रहते हैं यार ତ यहाँ ଏଠି ଆମର पर। ଚିକେନ୍ ହେଇଗଲା, ଲାଲ ଲାଲ ଚିକେନ୍ ଝୋଳ ଆମେ ଭାତ ଖାଇଦେଲୁ। ଆଉ ଏଠି ମୋ ମାଆ ବସିକି ଖାଉଛନ୍ତି ପଖାଳ ଆଉ କଦଳୀ ଭଜା।